ଯେତେବେଳେ ମୁଁ କିଛି କ୍ୱେଶ୍ଚିନ୍ ପଚାରିବି ସେତେବେଳେ ଅନମ୍ୟୁଟ୍ କରିକି କହିବ, ହେଲା? ମାଇକ୍ରୋଫୋନ୍ ମ୍ୟୁଟ୍ କର ଏବଂ ଭିଡ଼ିଓ ଗୁଡ଼ା ବି ଅଫ୍ କର ସମସ୍ତେ। ଓକେ, ସୋ ଆମେ ଇକୋସିଷ୍ଟମ୍ ଅଲରେଡି ଷ୍ଟାର୍ଟ କରିସାରିଥିଲେ ଲାଷ୍ଟ କ୍ଲାସ୍। ଅର୍ଗାନିଜିମ୍ ଏଣ୍ଡ ପପୁଲେସନ୍ ହେଉଛି ଫାର୍ଷ୍ଟ ୟୁନିଟ୍ ତୁମର ଇକୋସିଷ୍ଟମ୍ର, ଯୋଉଟାକି ଆମର ଚାଲିଥିଲା। ତ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ଅର୍ଗାନିଜିମ୍ କ'ଣ, ପପୁଲେସନ୍ କ'ଣ, କମ୍ୟୁନିଟିଜ୍ କାହାକୁ କୁହାଯାଏ ଏବଂ ବାୟୋମ୍ କାହାକୁ କୁହାଯାଏ। ତାପରେ ଆମେ ଦେଖିଥିଲେ କ'ଣ, ଇକୋସିଷ୍ଟମ୍ ଏବଂ ବାୟୋସ୍ଫିୟର। ସୋ ଏଇସବୁ ଭିତରେ ଏଇ ଯୋଉ ଲେୟାର ପଢ଼ିଲେ ସବୁଠୁ ଉପରେ କିଏ ରହୁଛି, ବାୟୋସ୍ଫିୟର। ଆମର ୱାର୍ଲ୍ଡ ବା ଆର୍ଥ ଗୋଟେ ବାୟୋସ୍ଫିୟରରେ ଯାଉଛି, ଯୋଉଠିକି ଡିଫରେଣ୍ଟ ଟାଇପ୍ର ବାୟୋମ୍ ବା ଇକୋସିଷ୍ଟମ୍ ଆମେ ପାଇବା। ତାପରେ ଆମେ ଡିଫରେଣ୍ଟ ଟାଇପ୍ର ମେଜର ବାୟୋମ୍ ଅଫ୍ ଦ ୱାର୍ଲ୍ଡ ପଢ଼ିଥିଲେ, କୋଉ କୋଉ ଟାଇପ୍ର ବାୟୋମ୍ ଅଛି ଦେଖିଥିଲେ, କୋଉ ଜାଗାରେ କେତେ ରେନ୍ଫଲ୍ ହୁଏ ସେଇ ବିଷୟରେ ମଧ୍ୟ ଜାଣିଥିଲେ। ହ୍ୟାବିଟାଟ୍ର ଅର୍ଥ ବୁଝିଥିଲେ, ଆମେ ଯୋଉଠି ରହିବା ସ୍ଥାନ ଆମର ତାକୁ ହ୍ୟାବିଟାଟ୍ କହୁଛେ। ଆଉ ନିଚେ କ'ଣ, ନିଚେ ହଉଛି ଗୋଟେ ଅର୍ଗାନିଜିମ୍ ରହିବା ସହିତ କୋଉ କୋଉ କାମ ସବୁ କରିଥାଏ ବା କ'ଣ କରିଥାଏ ନିଜର ଜୀବନ ବା ଜୀବିକା ନିର୍ବାହ କରିବା ପାଇଁ, ସେସବୁ ହେଲା ତୁମର ନିଚେ। ରିସୋର୍ସେସ୍ କ'ଣ କ'ଣ ୟୁଟିଲାଇଜ୍ କରିବ, କ'ଣ କ'ଣ ଫଣ୍ଡାମେଣ୍ଟାଲ ରୋଲ୍ କରିବ, ଏସବୁ ହଉଛି ନିଚେ ଅଣ୍ଡରେ ଆସିବ। ଇକୋଲୋଜିକାଲ ଫ୍ୟାକ୍ଟର କ'ଣ ପିଲେ, ଦିଜ୍ ଆର୍ କନ୍ଷ୍ଟିଚ୍ୟୁସନ୍ ଅଫ୍ ଏନ୍ଭାୟରମେଣ୍ଟ ହ୍ୱିଚ୍ ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି ଇନ୍ଫ୍ଲୁଏନ୍ସ, କାହାକୁ ଇନ୍ଫ୍ଲୁଏନ୍ସ କରିବ, ଆମ ମାନଙ୍କୁ ହିଁ ଇନ୍ଫ୍ଲୁଏନ୍ସ କରିବ। ଆମେ ଏଥିରେ ଆବାୟୋଟିକ ଫ୍ୟାକ୍ଟର ବିଷୟରେ ପଢ଼ିଥିଲେ, ଟେମ୍ପରେଚର, ୱାଟର, ଲାଇଟ, ସଏଲ ଏବଂ ରେସ୍ପନ୍ସ ଟୁ ଆବାୟୋଟିକ ଫ୍ୟାକ୍ଟର ମଧ୍ୟ ଦେଖିଥିଲେ। ଚାରି ପ୍ରକାର ରେସ୍ପନ୍ସ ଦେଖିବାକୁ ମିଳେ ଅର୍ଗାନିଜିମ ମାନଙ୍କର ଟୁୱାର୍ଡସ ଆବାୟୋଟିକ ଫ୍ୟାକ୍ଟର, ବୁଝୁଛ ତ? ଭଏସ୍ କଟୁଛି, ଐଶ୍ୱର୍ଯ୍ୟା, ଦୀପ୍ତିମାନ, ଭବାନୀ, ମୋ ଭଏସ୍ କ୍ଲିୟର ଅଛି କି ବ୍ରେକ୍ ହଉଛି ପିଲେ? କାହାକୁ କଟୁଛି କୁହ, ଯଦି ତୁମ ଆଡେ ବି କିଛି ନେଟୱାର୍କ ପ୍ରୋବ୍ଲେମ ହେଇଥାଇ ପାରେ ଟିକେ ଚେକ୍ କରିନିଅ, ହେଲା? ଯଦି ସମସ୍ତଙ୍କୁ କ୍ଲିଅରଲି ଶୁଭୁଛି ତାହେଲେ ଟିକେ ଚେକ୍ କରିଦିଅ, ଯୋଉମାନଙ୍କୁ ପ୍ରୋବ୍ଲେମ ହଉଛି ପିଲେ, ନହେଲେ ସାଙ୍ଗେ ସାଙ୍ଗେ ପୁଣି ଏକ୍ସିଟ୍ କର, ଆଉ ମାନେ ଲିଭ୍ ମାର, ଆଉ ଥରେ ପୁଣି ଥରେ ଜଏନ୍ କର ସାଙ୍ଗେ ସାଙ୍ଗେ, ହେଲା? ବେଳେବେଳେ ନେଟୱାର୍କ ଇସ୍ୟୁ ପାଇଁ ପ୍ରୋବ୍ଲେମ ହୁଏ, ଶୁଭେନି ବେଳେବେଳେ। ସୋ ଆବାୟୋଟିକ ଫ୍ୟାକ୍ଟର ଆମେ କ'ଣ କ'ଣ ଜାଣିଲେ, ମେନ୍ ଚାରିଟା ଫ୍ୟାକ୍ଟର ଯୋଉଟାକି ଟେମ୍ପରେଚର, ୱାଟର, ଲାଇଟ ଏବଂ ଆମର ସଏଲ, ଏଇ ଚାରୋଟି ଯଦି ଆବାୟୋଟିକ ଫ୍ୟାକ୍ଟର ଆମକୁ କ'ଣ କରୁଛି, ଆମେ ଯଦି ଭାବିଲ ଆମକୁ ପୁରା ବହୁତ ଲୋ ଟେମ୍ପରେଚରରେ ନେଇକି ରଖାଯିବ, କ'ଣ ହେଇଯିବ ଆମର, ଆମେ ହଠାତ୍ ସେଇ ଟେମ୍ପରେଚରକୁ ଆଡପ୍ଟ କରିକି ରହିବା ଟିକେ ନିହାତି କଷ୍ଟ ହବ। ଯଦିଓ ଆମେ ରହିଯିବା, କିନ୍ତୁ କିଛିଟା ଅର୍ଗାନିଜିମ କ'ଣ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବ ସେମାନଙ୍କର କିଛି ସମୟ ଭିତରେ। ସେମିତି ତୁମର ମାଟି, ମାଟିକୁ କେମିତି କହୁଛେ, ଯଦି ଆମର ସଏଲରେ ପ୍ରପର ନ୍ୟୁଟ୍ରିଏଣ୍ଟ ନାହିଁ ତାହେଲେ ଆମେ ଚାଷ କରିପାରିବାନି। ଯଦି ସଏଲର ପିଏଚ୍ ତୁମର ଠିକ୍ ସେ ନାହିଁ ତାହେଲେ ମଧ୍ୟ ଆମେ ଚଳିବା ପାଇଁ କଷ୍ଟ ହବ। ଆମେ ଯୋଉ ସଏଲରୁ ଆମର କ'ଣ, ଆମେ ଅଣ୍ଡରଗ୍ରାଉଣ୍ଡ ୱାଟର ଆଭେଲ କରୁଛେ, ତେଣୁ ଅଣ୍ଡରଗ୍ରାଉଣ୍ଡ ୱାଟର ବି ଯଦି ତୁମର ପିଏଚ୍ ଡିଷ୍ଟର୍ବାନ୍ସ ହେଲା ତାହେଲେ ବି ଆମକୁ ଡିଫରେଣ୍ଟ ଟାଇପ୍ର କ'ଣ ଡିଜିଜ୍ ହବାର ଚାନ୍ସେସ୍ ଅଛି। ତା ଛଡା ମେନ୍ ହେଲା ଯୋଉ ୱାଟର ଆମେ ୟୁଟିଲାଇଜ୍ କରୁଛେ, ଯଦି ସେ ୱାଟରରେ କିଛି ଡିଫରେଣ୍ଟ ଟାଇପ୍ର ମିନେରାଲ ରହିଲା, ସେଇ ମିନେରାଲ ଯଦି ଆମ ବଡିକୁ ଅଧିକା ପରିମାଣର ଗଲା ତାହେଲେ ମଧ୍ୟ ଆମ ବଡିର ବାଲାନ୍ସ ବିଗିଡ଼ିବାର ଚାନ୍ସେସ୍ ଅଛି। ତାହେଲେ ଅଲ୍ଟିମେଟଲି ଆବାୟୋଟିକ ଫ୍ୟାକ୍ଟର ମାନେ ଆମକୁ ଡାଇରେକ୍ଟଲି ହୁଅନ୍ତୁ ବା ଇନ୍ଡାଇରେକ୍ଟଲି ହୁଅନ୍ତୁ ଆମର କ୍ଷତି ମଧ୍ୟ କରିପାରନ୍ତି ଏବଂ ଆମକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଏହାକୁ ଦେଖିକିରି ଚାରି ପ୍ରକାର ତୁମର କ'ଣ ରେସ୍ପନ୍ସେସ୍ ଆସିଲା, ମାନେ କୋଉ ପ୍ରକାର ଅର୍ଗାନିଜିମ ମାନେ ରେସ୍ପଣ୍ଡ କରୁଛନ୍ତି। ରେଗୁଲେଟର୍ସ, ରେଗୁଲେଟ କହୁଛେ ଆମେ ତାକୁ, କନଫର୍ମର୍ସ ତାକୁ କନଫର୍ମ କହୁଛେ, ମାଇଗ୍ରେଟ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇବେ, ମାଇଗ୍ରେଟ କଲେ, ସସ୍ପେଣ୍ଡ ନିଜର କାର୍ଯ୍ୟକ୍ରମ ବା ନିଜର ବଡିର ଫିଜିଓଲୋଜିକାଲ ଆକ୍ଟିଭିଟି, ମେଟାବଲିକ ଆକ୍ଟିଭିଟି କିଛି ସମୟ ପାଇଁ ସ୍ଥଗିତ କରିଦେବେ, ବୁଝୁଛ ତ? ଯୋଉଟାକି ହାଇବରନେସନ ଏବଂ ଏକ୍ସଟିଭେସନ ବୋଲି କହିଥାଉ। ତାପରେ ଆମେ ଷ୍ଟାର୍ଟ କରିଥିଲେ ଆଡପ୍ଟେସନ। ଆଡପ୍ଟେସନରେ କ'ଣ, ଆଡପ୍ଟେସନ ଅର୍ଥ ହେଲା ଗୋଟେ ଏନଭାୟରମେଣ୍ଟ ପ୍ରତିକୁ ଆମେ ଖାପ ଖୁଆଇ ଚଳିବା ବା ଆମ ଚାରିପଟେ ଥିବା ଆମର ଯୋଉ କହୁଛେ ଆମର କ'ଣ
ଗଛଲତା ଅଛି, ପାଣିପାଗ ଅଛି, ଜଳବାୟୁ ଯାହା ବି ଅଛି ତା ସହିତ ଆମ ନିଜକୁ ଖାପ ଖୁଆଇ ଚଳିବାକୁ ଆମେ କଣ କହୁଛେ ଆଡାପ୍ଟେସନ ବୋଲି କହୁଛେ। ଆଡାପ୍ଟେସନ ଏବଂ ଆକ୍ଲେମାଟାଇଜେସନ ଦିଟା ଅଲଗା ଜିନିଷ ପିଲେ। ଆକ୍ଲେମାଟାଇଜେସନ ହଉଛି ଆମେ କିଛିଟା ଚେଞ୍ଜ କରିବା, ମାନେ କଣ ସମୟ ପାଇଁ, କିଛି ସମୟ ପାଇଁ ଆମେ ଚେଞ୍ଜ କରିବା, ପୁଣି ଆମେ ଆମ ପୁରୁଣା ଅବସ୍ଥାକୁ ଫେରି ଆସିବା। କିନ୍ତୁ ଆଡାପ୍ଟେସନ ସବୁଦିନ ପାଇଁ ଆମେ ଚେଞ୍ଜ କରିଦବା, ବୁଝୁଛ ତ? ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପରାରୀ ଜିନିଷ। ଟେମ୍ପରାରୀ ଆଡାପ୍ଟେସନ କୁ ଆମେ ଆକ୍ଲିମାଟାଇଜେସନ ମଧ୍ୟ କହିଥାଉ, ଯେମିତି ଏଷ୍ଟିଭେସନ, ହାଇବରନେସନ, ଦିଜ୍ ଆର୍ ଟେମ୍ପରାରୀ ଆଡାପ୍ଟେସନ। ବଟ୍ ପରମାନେଣ୍ଟ ଆଡାପ୍ଟେସନ ଯୋଉଟା କହୁଛେ ସେଇ ଭଳିଆ, ମାନେ ଆମର ଇଭଲ୍ୟୁସନ ବି ସେଇ ଭଳିଆ ହେଇଯିବ, ଆଉ ଆମେ ସବୁ ମାନେ ଯେତେ ଆମର ଆମର ଆମ ସ୍ପେସିସ ଯେତେ ସବୁ ଜନ୍ମ ହେବେ ଏକା ଟାଇପ୍ର ହେଇକି ଜନ୍ମ ହେବେ, ମାନେ ସେଇ ଆଡାପ୍ଟେସନରେ ହିଁ ଜନ୍ମ ହେବେ, ବୁଝୁଛ ତ? ସେଥିରେ କଣ ଦେଖିଥିଲେ ଆମେ, ହାଇଡ୍ରୋଫାଇଟ୍ ଦେଖିଥିଲେ, ସେମାନଙ୍କର ଆଡାପ୍ଟେସନ କଣ ହଉଛି, ରୁଟ୍ସ କେମିତି ରହୁଛି, ସେମାନଙ୍କର ରୁଟ୍ ସାଇଜ ରିଡ୍ୟୁସ ହେଇଯାଉଛି, ହେୟାର ରହୁନି, ରୁଟ୍ କ୍ୟାପ୍ ରହୁନି, ଏଇସବୁ ଜିନିଷ ଦେଖିଥିଲେ। ଷ୍ଟ୍ରୋମାଟାଟା ଷ୍ଟ୍ରଙ୍କେନ ହେଇକି ରହୁଛି, ମେଜୋଫାଇଟ୍ ଦେଖିଥିଲେ ଏବଂ ଜେରୋଫାଇଟ୍, ତିନି ପ୍ରକାର ଦେଖିଥିଲେ। ଆମର ଷ୍ଟାର୍ଟ କରିବାର ଥିଲା କୋଉଠୁ, ଇକୋଲୋଜିକାଲ ଆଡାପ୍ଟେସନ ଅଫ୍ ଆନିମଲ, ଆନିମଲ ଠୁ ଆମେ ଆଜି ଷ୍ଟାର୍ଟ କରିବା, ଆମେ ରାଇଟ୍, ଠିକ୍ ତ? ଏଇଠୁ ହିଁ ଷ୍ଟାର୍ଟ କରିବାର ଥିଲା ଆମର। ଓକେ, ଚାଲ ତାହେଲେ ଆଜି କିଛିଟା ନୂଆ ଜିନିଷ ପୁଣି ଚାଲିବା, ଆଉ ଯୋଉମାନେ ନୂଆ କିମ୍ବା ଯୋଉମାନେ ପୁରା ବି ସେମାନଙ୍କ ପାଇଁ ଟିକେ ରିଭାଇଜ ବି ହେଇଗଲା, ହେଲା? ଏବେ ଯାଏଁ ଯେତେ ଜଣ ଜଏନ୍ କରିଛ କି ନୂଆ ଆଉ ଜଏନ୍ କଲ କି, ଯୋଉମାନଙ୍କର ଆଜି ଫାର୍ଷ୍ଟ କ୍ଲାସ ବା ଡେମୋ କ୍ଲାସ ଆଜି, କେହି ନାହାନ୍ତି ମତେ ଲାଗୁଛି, କାହିଁକି ନା କେହି ବି କହୁନାହାନ୍ତି, ଯିଏ ବି ଜଏନ୍ କରିବ ମତେ ଜଣେଇବ, କିଛି ଅସୁବିଧା ନାହିଁ, ନୂଆ ଯିଏ ବି ଜଣାଅ, ହେଲା? ଆଚ୍ଛା, ତାହେଲେ ଷ୍ଟାର୍ଟ କରିବା ଆମେ ଇକୋଲୋଜିକାଲ ଆଡାପ୍ଟେସନ ଇନ୍ ଆନିମଲ୍ସ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆନିମଲ୍ସ ବିଷୟରେ ଆମେ ପଢିବା ଏଠି। କାମୋଫ୍ଲେଜ୍ ଗୋଟେ ମାନେ ଆଡାପ୍ଟେସନ ଗୋଟେ କ୍ରାଇଟେରିଆ କଣ ହେଇଥାଏ ସେଥିରେ, ଇଟ୍ ଇଜ୍ ଦ ଆବିଲିଟି ଅଫ୍ ଆନିମଲ୍ ଟୁ ବ୍ଲେଣ୍ଡ ୱିଥ୍ ଦ ସରାଉଣ୍ଡିଂ ଅର୍ ବ୍ୟାକ୍ଗ୍ରାଉଣ୍ଡ, ବୁଝୁଛ ତ? ଯେମିତି ସେମାନେ କଣ କରିବେ, ନିଜକୁ ସରାଉଣ୍ଡିଂ ବା ବ୍ୟାକ୍ଗ୍ରାଉଣ୍ଡ ସହିତ ବ୍ଲେଣ୍ଡ କରିଦେବେ ବା ମିଶେଇଦେବେ, ଯୋଉ ପ୍ରକାର ଏନ୍ଭାୟରମେଣ୍ଟ ପାଇବେ ସେମାନେ ସେଇଠି ନିଜକୁ ପୁରା କଣ ଖାପ ଖୁଆଇ ନେବାକୁ ଚେଷ୍ଟା କରିବେ। ପ୍ଲେଇଂ ମ୍ୟାଣ୍ଟିସ, ମ୍ୟାଣ୍ଟିସ ଦେଖିଛ, ଗୋଟେ ଝିଣ୍ଟିକା ଟାଇପ୍ର ପୋକ କିନ୍ତୁ ଟିକେ ଅଲଗା ଦେଖିବାକୁ, ମ୍ୟାଣ୍ଟିସ ଦେଖ, ମ୍ୟାଣ୍ଟିସ ୟୁଟ୍ୟୁବରେ ମ୍ୟାଣ୍ଟିସ ମାରିଦେଲେ ଦେଖିବ, ଏଇ ମ୍ୟାଣ୍ଟିସ ଡ୍ୟାନ୍ସ ମଧ୍ୟ କରୁଥାଏ ଡିଫରେଣ୍ଟ ଟାଇପ୍ରେ, ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ୟାର ଭିଡିଓ ଗୁଡା। ଏମାନଙ୍କର ପ୍ରାୟ 2400 ସ୍ପେସିସ ଅଛନ୍ତି, ଡିଫରେଣ୍ଟ ଟାଇପ୍ର ଫ୍ୟାମିଲି ଆଉ ଜେନେରାକୁ ବିଲଙ୍ଗ କରୁଛନ୍ତି। ଟେମ୍ପରେଟ ଏବଂ ଟ୍ରପିକାଲ ହାବିଟାଟ ରେ ଆମେ ପାଇବା, ଟ୍ରାଇଙ୍ଗୁଲାର ହେଡ୍ ଟା ଏମାନଙ୍କର ଟ୍ରାଇଙ୍ଗୁଲାର, ଦେଖୁନ ତ୍ରିଭୁଜାକର କି ନାହିଁ, ପ୍ଲେଇଂ ମାଣ୍ଟିସ। ସୋ ଏମାନେ କଣ କରନ୍ତି, ନିଜକୁ ପୁରା ଖାପ ଖୁଆଇ ନିଅନ୍ତି ଯୋଉ ପ୍ରକାର ଏନ୍ଭାୟରମେଣ୍ଟରେ ଚଳିବେ, ବୁଝୁଛ ତ? କ୍ୟାମୋଫ୍ଲେଜ୍ ହଉଛି କଣ, ଯୋଉମାନେ ନିଜକୁ ଖାପ ଖୁଆଇ ନେବେ ପୁରା ଏନ୍ଭାୟରମେଣ୍ଟ ସହିତ, ସେମାନଙ୍କୁ ସେଇ ପ୍ରକାର ଅର୍ଗାନିଜମ ମାନଙ୍କର କ୍ୟାରେକ୍ଟରକୁ କ୍ୟାମୋଫ୍ଲେଜ୍ ବୋଲି କୁହାଯାଏ, ଏଇଟା ଗୋଟେ କ୍ୟାରେକ୍ଟର, ହେଲା? ମିମିକ୍ରି କଣ, ମିମିକ୍ରି ଆମେ କହୁନେ କି ଏ ସେ ଆକ୍ଟରଟା ବଢିଆ ମିମିକ୍ରି କଲା ଆଉ ଗୋଟେ ଆକ୍ଟର, ବା ସେ ପିଲାଟା କିଛି ଆକ୍ଟର ମାନଙ୍କର ଭଲ ମିମିକ୍ କରିପାରୁଛି, ମାନେ କଣ ସେମାନେ ଯୋଉ ଭଳିଆ ବିହେଭିଅର ଦେଖାନ୍ତି, ସେମାନେ ଯୋଉ ଭଳିଆ କଥାବାର୍ତ୍ତା କରନ୍ତି, ଏଇ ଲୋକଟି ବା ଏଇ ମଣିଷଟି ବା ସେଇ ଭଳିଆ କରିପାରୁଥିବ ଯିଏ, ତାକୁ ଆମେ ମିମିକ୍ରି କହିଥାଉ। ଏଥିରେ କଣ ହୁଏ ନା, କିଛି ଅର୍ଗାନିଜମ ଆଉ କିଛି ଅର୍ଗାନିଜମ ମାନଙ୍କ ଭଳିଆ ମିମିକ୍ରି କରିବେ, ଇଟ୍ ଇଜ୍ ଦ ରିଜେମ୍ବାଲାନ୍ସ, ପୁରା ରିଜେମ୍ବଲ ଦେଖାଯିବ ଆମକୁ, ଜଣାପଡିବ, ଅଫ୍ ୱାନ୍ ସ୍ପେସିସ୍ ୱିଥ୍ ଆନାଦର ଇନ୍ ଅର୍ଡର ଟୁ ଅପ୍ଟେନ୍ ଆଡଭାନ୍ଟେଜ। କଣ ପାଇଁ, ଧର ଗୋଟେ ଅର୍ଗାନିଜମଟା ଯୋଉ ଭଳିଆ ଚଳୁଛି ଆଉ ସେଇ ଭଳିଆ ସେ ସେଇ ଏନ୍ଭାୟରମେଣ୍ଟରୁ ଆଡଭାନ୍ଟେଜ କିଛିଟା ପାଉଛି, ତ ଇଏ ମଧ୍ୟ ସେଇଭଳିଆ ମିମିକ୍ରି କରିକିରି କଣ ଆଡଭାନ୍ଟେଜଟା ପାଇବାକୁ ଚେଷ୍ଟା କରିବ ନିଜ ଶତ୍ରୁ ଠାରୁ। ଇଟ୍ ଇଜ୍ ଦ ରିଜେମ୍ବାଲାନ୍ସ ଅଫ୍ ୱାନ୍ ସ୍ପେସିସ୍ ୱିଥ୍ ଆନାଦର ଇନ୍ ଅର୍ଡର ଟୁ ଅପ୍ଟେନ୍ ଆଡଭାନ୍ଟେଜ ସ୍ପେସିଆଲି ଏଗେନ୍ଷ୍ଟ ପ୍ରିଡେସନ। ଯେମିତି ମୋନାର୍ଚ ବଟରଫ୍ଲାଏ ଏଣ୍ଡ କୁଇନ୍ ବଟରଫ୍ଲାଏ ଦିଟା କରୁଛନ୍ତି, ଯୋଉମାନେ କଣ କରିବେ ନା ମିମିକ୍ରି କରିବେ ପରସ୍ପରର, କାହିଁକି ନା ଇନ୍ ଅର୍ଡର ଟୁ ନିଜକୁ ପ୍ରିଡେଟର ଠୁ ବଞ୍ଚେଇବା ପାଇଁ ବା ସେମାନଙ୍କୁ ନିଜ ଶିକାରୀ ଠୁ ବଞ୍ଚେଇବା ପାଇଁ ନିଜକୁ, ବୁଝୁଛ ତ? ସେମାନଙ୍କୁ ଆଉ କିଏ ଖାଇଦେଇପାରେ, ସେମାନେ ନିଜକୁ କଣ କରିବେ ପୁରା ସେଇ ପ୍ରକାରର ନିଜକୁ କନଭର୍ଟ କରିବାକୁ ଚେଷ୍ଟା କରିବେ, ମିମିକ୍ରି କୁହାଯାଏ।
ହେଲା। ତୁମେ ଯଦି ଭାବିବ ଗୋଟେ ଅର୍ଗାନିଜମଟେ ଭାବିଦିଅ, ଗୋଟେ କଣ କହିପାରିବ, ଗୋଟେ ଗପ ଶୁଣିଥିଲ ନା ଯୋଉ ନୀଳ ବର୍ଣ୍ଣ ଶୃଗାଳ ନା କଣ, ସିଏ ଯୋଉ ବାଘ ଭଳିଆ ମାନେ ନିଜକୁ କରିବାକୁ ଚେଷ୍ଟା କରୁଥିଲା, ବୁଡିକିରି ପଳେଇ ଆସିଲା ଧୋବା ତୁଠକୁ ଯାଇଥିଲା, ସେଠି ବାଇ ମିଷ୍ଟେକ୍ଲି କୋଉଠି କଲରଫୁଲ ବା ମାନେ ଇଏରେ ବୁଡିଗଲା, ବ୍ଲୁ କଲର ହେଇଗଲା ନୀଳ ବର୍ଣ୍ଣ ଶୃଗାଳ, ତ ଜଙ୍ଗଲକୁ ଆସିଲା ପରେ ତାକୁ ତାର ସାଥୀ ମାନେ ଚିହ୍ନି ପାରିଲେନି, ସିଏ ସେଇ ଜିନିଷର ଆଡଭାନ୍ଟେଜ ଉଠେଇବାକୁ ଚେଷ୍ଟା କଲା। ସେ କହିଲା ମୁଁ ଗୋଟେ ନୂଆ ପଶୁଟେ, ଆଉ ମତେ ମାନ, ଅଦରୱାଇଜ ମୁଁ ତମମାନଙ୍କୁ ମାରିଦେବି, ଯାହା ବି ଥିଲା ଛୋଟବେଳେ ଶୁଣିଥିବ ଏଇ ଜିନିଷ। ତ ପରେ କିନ୍ତୁ କଣ ହେଲା, ତା ଗୋଷ୍ଠୀ ମାନଙ୍କ ତାର ଗୋଷ୍ଠୀ ଯେତେ ସବୁ ମେମ୍ବର ଥିଲେ ତାଙ୍କର ଯାହା ଅଭ୍ୟାସ ଥିଲା ସେମାନଙ୍କ ସହିତ ରହିକି ସେମାନେ ଯାହା କଲେ ଇଏ ମଧ୍ୟ କରିବସିଲା ସେଇ ଜିନିଷ, ତ ସେଇଠୁ ତାକୁ ଧରି ପକେଇଲେ। ସୋ ମିମିକ୍ରି ହଉଛି ସେଇ ଜିନିଷ ଯୋଉଥିରେ କି ଅନ୍ୟଠୁ ବଞ୍ଚିବା ପାଇଁ ବା ନିଜ ଶିକାରୀଠୁ ନିଜକୁ ବଞ୍ଚିବା ପାଇଁ ଅର୍ଗାନିଜମ ମାନେ କଣ କରିବେ, ନିଜକୁ କିଛିଟା ଆଡପ୍ଟ କରିବାକୁ ଚେଷ୍ଟା କରିବେ। ୱାର୍ନିଂ କଲରେସନ, ୱାର୍ନିଂ କଲରେସନ ମାନେ କଣ, କିଛିଟା ଅର୍ଗାନିଜମଙ୍କର ଏତେ ଡାର୍କ ଆଉ ବ୍ରାଇଟ କଲର ଥାଏ ସେମାନଙ୍କୁ କଣ, ଯିଏ ଖାଏ ଯୋଉ ଅର୍ଗାନିଜମ ତା ପାଇଁ ସେ ଦେଖିଲେ ମଧ୍ୟ ଜାଣିଯିବ କି ପଏଜନସ ବା ଆଠୁ ମୁଁ ଡରିକି ରହିବି। କିଛିଟା ବେଙ୍ଗ ଡାର୍କ ଫ୍ରକ ବ୍ଲୁ ଗ୍ରୀନ ମାନେ ଅଲଗା ଟାଇପ୍ର ଦେଖାଯାନ୍ତି ସେମାନେ, ବୁଝୁଛ ତ, ଡାର୍କ ଫ୍ରକ ବହୁତ ହି ବ୍ରାଇଟ କଲର ଏମାନଙ୍କର, ଆଉ ଏମାନେ ବହୁତ ପଏଜନସ, ଦେଖୁଛ କୋଉଭଳିଆ କଲର ହେଇଛନ୍ତି, ସୋ ଦିଜ ଆର ଭେରି ପଏଜନସ। ଆଉ ଏମାନଙ୍କର ପଏଜନ ଯୋଗୁଁ ଏମାନଙ୍କୁ ଯୋଉ ଅର୍ଗାନିଜମ ବି ଖାଇବ, ୟୁଜୁଆଲି ସାପ ମାନେ ଖାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ କଣ ହବ, ଟକ୍ସିସିଟି ଲେବଲ ଏତେ ହାଇ ଯିବ ବଡିରେ, ସୋ ଦାଟ ୱିଲ୍ ଲିଡ୍ ଟୁ ଡେଥ୍ ଅଫ୍ ଦେୟାର ଅର୍ଗାନିଜମ ଅଫ୍ ଦାଟ ପର୍ଟିକୁଲାର ଅର୍ଗାନିଜମ। ସେଇଥିପାଇଁ ଏମାନଙ୍କର କଲର ହିଁ ଏମିତି ହେଇଯାଇଛି, ସୋ ଦାଟ କଣ ହବ, ସେମାନଙ୍କୁ ଦେଖିଲେ ସେମାନଙ୍କ ପ୍ରିଡେଟରଟା ସେମାନଙ୍କୁ ଖାଇବେ ନାହିଁ ନିଜକୁ ବଞ୍ଚେଇବା ପାଇଁ, ବୁଝିଲ, ଡାର୍ଟ ଫ୍ରଗ ଗୋଟେ ଏକ୍ସାମ୍ପଲ। ତାପରେ ଆସିଲା ବିହେଭିଅରାଲ ଆଡାପ୍ଟେସନ, ସୋ କ୍ୟାମୋଫ୍ଲେଜ ମିମିକ୍ରି ଏବଂ ୱାର୍ନିଂ କଲରେସନ, ବୁଝିଲ ପିଲେ କ୍ଲିଅରଲି କଣ। ଓକେ, ଯୋଉ ଚାମେଲିଅନ ପହୁରୁ ପେଣ୍ଡୁଅ ଯେ ରଙ୍ଗ ବଦଳେଇ ପାରେ, ୟେସ୍ ମ୍ୟାମ୍, ହେଲା, ସିଏ ମଧ୍ୟ ନିଜକୁ କଣ କରେ, ନିଜକୁ ପ୍ରେଡେଟର୍ସ ରୁ ବଞ୍ଚେଇବା ପାଇଁ କଣ କରେ, ନିଜର କଲରଟା ଚେଞ୍ଜ କରେ ନା, ୟେସ୍ ମ୍ୟାମ୍, ହଁ, ସେଇଟା ବି ଏଇ ଇକୋଲୋଜିକାଲ ଆଡାପ୍ଟେସନ ରେ ହିଁ ଯିବ। ତାପରେ ଦେଖ ବିହେଭିଅରାଲ ଆଡାପ୍ଟେସନ, ସମ୍ ଅର୍ଗାନିଜମ ସୋ ବିହେଭିଅରାଲ ଆଡାପ୍ଟେସନ ଟୁ କୋପ୍ ୱିଥ୍ ଦ ଭାରିଅସ୍ ଏନଭାୟରମେଣ୍ଟ, କେମିତି ଯେମିତି ଲିଜାର୍ଡ କଣ କରନ୍ତି, ମାନେ ଗାତ ଜାଣି କଣ, ଆମର ତ ଘରେ ତମେ ଝିଟି ପିଟି ମାନେ କୋଉଠନ୍ତି କାନ୍ଥ କଡ଼ରେ ସନ୍ଧିରେ ସବୁରେ ରହିଯାନ୍ତି, ଲିଜାର୍ଡ ଲିଜାର୍ଡ ହଉଛନ୍ତି ଅଲଗା ଟାଇପ୍ର ଏମାନେ, କିନ୍ତୁ ଯେହେତୁ ରେପ୍ଟାଇଲ କାଟେଗୋରୀ ହିଁ ଯାଆନ୍ତି ଏମାନେ, କଣ ଗାତ ଖୋଳିକିରି ଡେ ଟାଇମ୍ରେ ତଳେ ରୁହନ୍ତି, କଣ ପାଇଁ, ସନ୍ର ହିଟ୍ କୁ ନିଜକୁ ବଞ୍ଚେଇବା ପାଇଁ, କାହିଁକି ନା ତୁମେ ଜାଣିଛ ମରୁଭୂମି ଅଞ୍ଚଳରେ ବହୁତ ଗରମ ହେଇଥାଏ, ହେଲା, ଆଉ ସେଇ ଗରମରେ ନିଜକୁ ବଞ୍ଚେଇବା ପାଇଁ ସେମାନେ କଣ କରନ୍ତି, ଗାତ ଖୋଳିକି ଭିତରେ କିଛି ଥଣ୍ଡା ସେମାନଙ୍କୁ ଅନୁଭୂତ ହେଇଥାଏ। ତାପରେ ଦେଖ କଙ୍ଗାରୁ ରାଟ, କଙ୍ଗାରୁ ରାଟ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କଣ ନା, ସିଏ ଜୀବନ ସାରା ପାଣି ପିଏନି। ଏଇ କ୍ୱେଶ୍ଚିନ୍ ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଆସିଛି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲରେ, ମାନେ ଏକ୍ସାମ୍ରେ କଣ କଣ, ନିଟ୍ ରେ ବି ଆସିଛି, ଇଭେନ୍ ବିଏଡ୍ ଏକ୍ସାମ୍ରେ ବି ଆସିଛି, ତ ଓୟୁଟି ରେ ବି ବାକି ଅଛି, ଆସି ବି ଯାଇପାରେ, ତେଣୁ ମନେ ରଖିବ ଏହା ବିଷୟରେ କଙ୍ଗାରୁ ରାଟ ବିଷୟରେ, ସିଏ ଜୀବନ ସାରା ପାଣି ପିଏନି। ତ ତୁମେ କହ ପାଣି ପିଏନି ଯଦି ବଡିରେ କେମିତି ହବ, ତାହେଲେ ଫିଜିଓଲୋଜି ତାର ମେଣ୍ଟେନ କେମିତି ହୁଏ, ୟେସ୍ କଣ ହୁଏ ନା ପିଲେ, ସିଏ 90% ୱାଟର ବଡିରେ କେମିତି ପାଇଥାଏ, ଯୋଉ ଶସ୍ୟ ଖାଏ ବା ଯୋଉ ଖାଦ୍ୟ ଖାଏ ସେଇଥିରୁ ହିଁ ସେ ଅକ୍ସିଡେସନ ଫଳରେ କଣ କରେ, ପାଣି ଯୋଉ ବାହାରେ ସେଟାକୁ ୟୁଟିଲାଇଜ କରିଦିଏ ବଡିରେ, ହେଲା, ଆଉ ତାକୁ ହିଁ ୟୁଟିଲାଇଜ କରିକି ସେ ନିଜର ଯାହା ବି ଫିଜିଓଲୋଜିକାଲ ଆକ୍ଟିଭିଟି ଗୁଡା କରେଇଥାଏ, ସେଥିପାଇଁ ତାକୁ ପାଣି ଦରକାର ହୁଏନି। ଆଚ୍ଛା ତୁମେ କହିବ ରାଟ ତ ରାଟ ମାନେ ମୂଷା ନା, ମୂଷା ହିଁ କଙ୍ଗାରୁ ରାଟର ତ ଆଉ କିଛି ନୁହେଁ, ମୂଷା ହିଁ, କଙ୍ଗାରୁ ନାଁଟା କାହିଁକି ଲାଗିଛି ତାହେଲେ, କିଏ ଜାଣିଛ କି ଗାଲ ଦେଖ, ଗାଲ ଦେଖିକି କିଛି ଜାଣିପାରୁଛ, କେମିତି ପୁଚକିକିରି ଅଛି ବା ଫୁଲିକିରି ଅଛି ଦେଖିପାରୁଛ, ୟାର ନା ଗାଲରେ କୁଡିଆ ଟାଇପ୍ ର ଥାଏ ବା ମୁଣି ଟାଇପ୍ ର ଥାଏ, ତ ସିଏ ଶସ୍ୟ କଣ କରେ ନା, ତୋ ୟୁଜୁଆଲି ଏଇ ଜାଗାରେ କଣ କରେ ନା ବରିକିରି ଆଣିପାରେ ଫ୍ୟୁଚର୍ସ ମାନେ ସେଭ୍ କରିବା ପାଇଁ, ପରେ ୟୁଟିଲାଇଜ କରିପାରିବା ପାଇଁ, ପାଉଚ ଟାଇପ୍ ଷ୍ଟ୍ରକ୍ଚର ଭିତରେ କଣ କୁହାଯାଏ,
ନା କଙ୍ଗାରୁ ବୋଲି ନାଁ ଦିଆଯାଇଛି। କଙ୍ଗାରୁ ତ ଆମେ ଜାଣିଛେ ନା ପାଉଚ ଅଛି। କଙ୍ଗାରୁ ହଉଛନ୍ତି କୋଉଥିରେ ମାର୍ସୁପିଆଲରେ ଯାଆନ୍ତି, ଯୋଉମାନେ କି ଛୁଆ ଜନ୍ମ କରିଦିଅନ୍ତି ଜଲ୍ଦି, ଏବଂ ସେମାନେ କଣ କରନ୍ତି ନା ଛୁଆକୁ ପାଉଚରେ ରଖନ୍ତି, ପୁରା ବଢିଲା ଯାଏ ସେମାନେ ମା ଠୁ ସ୍ତନ୍ୟପାନ କରିକି ବଢନ୍ତି, ଏବଂ ପୁରା ବଢିଲା ପରେ ହିଁ ସେ ପାଉଚରୁ ବାହାରକୁ ଯାଆନ୍ତି ହେଲା। ନ୍ୟାଚୁରାଲ ରୋଡେଣ୍ଟ, ନ୍ୟାଚୁରାଲ ମାନେ ଯୋଉମାନେ ରାତିରେ ବାହାରିବେ, ରାତିରେ ଆକ୍ଟିଭ ରହିବେ, ବୁଝିଲ, ନ୍ୟାଚୁରାଲ ରୋଡେଣ୍ଟ ସେମାନଙ୍କୁ କୁହାଯାଏ। ନର୍ଥ ୱେଷ୍ଟର୍ଣ୍ଣ ନର୍ଥ ଆମେରିକାରେ ବେଶୀ ଦେଖିବାକୁ ମିଳନ୍ତି। ଆଉ ଗୋଟେ ମଧ୍ୟ ତାର ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ପିଲେ, ଏଇ ଜାଗାରେ ଦେଖୁଛ, ବାଇପେଡାଲ ଲୋକୋମୋସନ କୁହାଯାଏ। ବାଇପେଡାଲ ମାନେ କଣ, ଗୋଡ ଦିଟା କେମିତି ଉଠେଇକି ଚାଲିଲା ଭଳିଆ ଚେଷ୍ଟା କରୁଛି ସେ, ଏଇ ଟାଇପ୍ର ମଧ୍ୟ ଚାଲିବାକୁ ଚେଷ୍ଟା କରେ, ଯେମିତି ଲାର୍ଜ କଙ୍ଗାରୁ ମାନେ ଚାଲନ୍ତି, ଦେଖିଛ। ଏଇ ଦିଟା କ୍ୟାରେକ୍ଟର ପାଇଁ ତା ନାଁ କଙ୍ଗାରୁ ରାଟ ହେଇଛି ହେଲା। କଙ୍ଗାରୁ ରାଟ ବିଷୟରେ ବୁଝିଲ। ତାପରେ ଆଇସ୍ ଫିସ୍ ଅର୍ ଆଣ୍ଟାର୍କଟିକ୍ ଫିସ୍, ଆଣ୍ଟାର୍କଟିକରେ ଆମେ ଜାଣିଛେ କଣ, ପୁରା ମାନେ ଫ୍ରୋଜେନ୍ ଏରିଆ, ସବୁବେଳେ 12 ମାସରୁ ପୁରା ଅଲମୋଷ୍ଟ 12 ମାସ ଯାଏ ହିଁ ବରଫ ଥାଏ। ଯଦି ବା ତରଳେ ତାର ଉପର ମାନେ ମାଟିର ଲେୟାର ଲେୟାର ହେଇକି ଅଛି ନା, ସେ ଉପର ମାଟିର ବରଫ ଗୁଡା ତରଳି ଯାଏ ତ ମାଟି ଦେଖାଯାଏ, ବଟ୍ ତଳେ ଯୋଉ ମାଟିଟା ରହିଲା ପିଲେ ତା ଉପରେ ଯୋଉ ବରଫ ଥାଏ ସେ ତରଳେ ନାହିଁ, ସେମିତି ହିଁ ଥାଏ ପୁରା। ସେ ଉପର ମାଟିରୁ ମାନେ ଟିକେ ବରଫ ତଳିଲେ ଆମକୁ ଲାଗେ କି ଖରା ଦିନ ତାଙ୍କର ସେଇଟା, ମାନେ ଦାଟ ଟୁ ସେଇ ଖରାଟା ମଧ୍ୟ ବହୁତ ଥଣ୍ଡା ବାଲା ହିଁ ଖରା ହେଲା, ପୁରା ହାଲକା ଖରା। କିଛି ଚାଷ ସେଇ ଟାଇମରେ କରନ୍ତି ସେମାନେ, କିନ୍ତୁ ତଳ ଲେୟାରରେ ଯୋଉ ମାଟି ଗୁଡା ସେମାନେ ଷ୍ଟିଲ ବରଫ ଆଚ୍ଛାଦନ ହେଇକିରି ପୁରା ଥାଏ, ଫ୍ରୋଜେନ୍ ଏରିଆ ପୁରା। ସୋ ଆଇସ୍ ଫିସ୍ କଣ ନା, ରିମେନ୍ ଇଭେନ୍ ଇନ୍ ଏକ୍ସଟ୍ରିମଲି କୋଲ୍ଡ ସି, ବହୁତ ଥଣ୍ଡା ପାଣିରେ ରହିବା ସତ୍ତ୍ୱେ ମଧ୍ୟ, ଡ୍ୟୁ ଟୁ ଏକ୍ସଟ୍ରା ସାଲ୍ୟୁଟ୍ ଇନ୍ ଦ ବଡି ଫ୍ଲୁଇଡ୍, ଦ ଏକ୍ସଟ୍ରା ସାଲ୍ୟୁଟ୍ ହ୍ୱିଚ୍ ପ୍ରିଭେଣ୍ଟ ଫ୍ରିଜିଂ ଆର୍ ଗ୍ଲିସେରଲ ଆଣ୍ଡ ଆଣ୍ଟିଫ୍ରିଜ୍ ପ୍ରୋଟିନ୍। ସୋ ଏମାନଙ୍କ ବଡିରେ କଣ ହୁଏ ନା, ଗୋଟେ ଟାଇପ୍ ଅଫ୍ ଗ୍ଲିସେରଲ ରୁହେ ଯୋଉଟାକି ଆଣ୍ଟିଫ୍ରିଜ୍ ପ୍ରୋଟିନ୍, ମାନେ ଏମାନଙ୍କ ବଡିକୁ ଫ୍ରିଜ୍ କରିବାକୁ ଦିଏନି। ସୋ ଆଇସ୍ ଫିସ୍ ତାକୁ କୁହାଯାଏ, ବା ଆଣ୍ଟାର୍କଟିକ୍ ଫିସ୍ କୁହାଯାଏ, ଯୋଉଟାକି ଆଣ୍ଟାର୍କଟିକ୍ ଏରିଆରେ ଦେଖାଯାଏ, ସେଇ ମହାସାଗରରେ ଦେଖାଯିବ। ସେମାନେ ଏତେ ଥଣ୍ଡାରେ ରହିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଦେହଟା କଣ ହୁଏନି, ମାନେ ପୁରା ଫ୍ରିଜ୍ ହୁଏନି, ବିକଜ୍ ଅଫ୍ ଦ ଗ୍ଲିସେରଲ ଡିପୋଜିଟ୍ ଇନ୍ ଦେୟାର ବଡି ହେଲା। ଏଟା ବି ଗୋଟେ ଟାଇପ୍ର ବିହେଭିଅର ଆଡାପ୍ଟେସନ୍ ଯାଉଛି। ତାପରେ ଆସିଲା ଫାଇନାଲି ମାମାଲ୍ସ। ମାମାଲ୍ସ ମାନେ କଣ, ଲିଭିଂ ଇନ୍ କୋଲ୍ଡର କ୍ଲାଇମେଟ୍, ଜେନେରାଲି ହାଫ୍ ସର୍ଟର ଇୟର, ଏଗୁଡ଼ାକୁ ଏକ୍ସଟ୍ରିମିଟିସ୍ କୁହାଯାଏ ପିଲେ। ଏକ୍ସଟ୍ରିମିଟିସ୍ ମାନେ କାନ, ଲାଞ୍ଜ, ଏଗୁଡା ସବୁ ଏକ୍ସଟ୍ରିମିଟିସ୍। ଏଇସବୁ ଜାଗା ଗୁଡା କଣ, ଆମକୁ ଥଣ୍ଡା ଲାଗେ ବେଶୀ ହେଲା। ସୋ ଯୋଉମାନେ ଥଣ୍ଡା ଅଞ୍ଚଳରେ ରୁହନ୍ତି ସେମାନେ ନିଜକୁ ମାନେ କଣ, ଥଣ୍ଡାରୁ ବଞ୍ଚେଇବା ପାଇଁ ମାମାଲ୍ସ ମାନଙ୍କର କଣ ହେଇଥାଏ, ଇଭୋଲ୍ୟୁସନ୍ ପ୍ରକ୍ରିୟାରେ ହିଁ ଏମାନଙ୍କର କାନ ଲାଞ୍ଜ ଛୋଟ ଛୋଟ ହେଇଯାଇଥାଏ ହେଲା। ଏଇଟାକୁ ଆଲେନ୍ସ ରୁଲ୍ ମଧ୍ୟ କୁହାଯାଏ। ଆଲେନ୍ ଜଣେ ସାଇଣ୍ଟିଷ୍ଟ, ସିଏ ଏଇ ଜିନିଷଟା କହିଥିଲେ, ଥଣ୍ଡାରୁ ବଞ୍ଚିବା ପାଇଁ ସେମାନଙ୍କର ଆଡାପ୍ଟେସନ ସେଇଭଳିଆ ହେଇଛି, ଏବଂ ଇଭୋଲ୍ୟୁସନ ଦ୍ୱାରା ହିଁ ସେମାନଙ୍କର ଚେଞ୍ଜ ଅଲରେଡି ହେଇସାରିଛି। ମିନିମାଇଜ୍ ହିଟ୍ ଲସ୍, ବଡିରୁ ହିଟ୍ ଲସ୍ ନ ହବା ପାଇଁ କାନ ଏବଂ ଲାଞ୍ଜ ଗୁଡା ଛୋଟ ଛୋଟ ଥାଏ, ଏବଂ ଛୋଟ ଲିମ୍ସ ମଧ୍ୟ ଥାଏ, ହାତ ଗୋଡ଼ ଛୋଟ ଛୋଟ ଥିବ। ଇକୋଲୋଜିକାଲ ଆଡାପ୍ଟେସନ ଏତିକି କ୍ଲିଅରଲି ବୁଝିଲା ପରେ କିଛି ଡାଉଟ୍ ଅଛି ପଚାର, ନହେଲେ ନେକ୍ସଟ ପୋର୍ସନକୁ ଯିବା। ପପୁଲେସନ ବୁଝିଲା ପିଲେ? ୟେସ୍ ମ୍ୟାମ୍। ଓକେ, ଏବେ ମତେ କି କହିପାରିବ ଡାଇଅର୍ନାଲ ମାନେ କଣ? ମ୍ୟାମ୍ ଆଉ ଥରେ ଡାଇଅର୍ନାଲ, ଥର୍ମୋ ପିରିଓଡିସିଟି, ଡାଇୟୁର୍ନାଲ ବୋଲି କୁହାଯାଏ। ଏମାନଙ୍କର 24 ଘଣ୍ଟାରେ କଣ ହୁଏ ନା, ମାନେ କହିପାର ତୁମେ ରେଗୁଲାର ଚେଞ୍ଜ ଇନ୍ ଟେମ୍ପରେଚର ସ୍ପେସିଫିକ ଇଣ୍ଟରଭାଲ ଅଫ ଟାଇମ, ମାନେ 24 ଘଣ୍ଟା ଭିତରେ ସେମାନଙ୍କର କଣ ଚେଞ୍ଜ ହଉଥିବ, ଟେମ୍ପରେଚର ଇଜ୍ ହାୟର ଆଟ୍ ଡେ ଟାଇମ,
photosynthesis in plant, a lower temperature at night. Seasonal thermoperiodicity अच्छी पिले गोटे आ गोटे अच्छी तुम्हारा कौन मैंने normal diurnal thermoperiodicity thermoperiodicity को है जैसा को ना seasonal कौन seasonal है उसी temperature variation occur in different season different different season में year रहा different type of temperature variation देखा जीवो कि ना दिन ना कुछ 24 घंटा रहे जैसे दी था change होती तो माना करो मैंने गच्छा माना का कथा use करा मेडिकल कोई बात किचड़ animals मध्य अच्छा थी but जब ती कोई परिवो diurnal animals होचन थी कौन active during day time और nocturnal animal होचन थी active during night time बच्चा था दी टाइप रहा अच्छा थी गोटे diurnal और गोटे nocturnal diurnal रे तुम्हारे कौन diurnal ताको particularly कोई बात जो मैंने active रहे day time रे आउ नक्चुरल का कहबे जो माने एक्टिव रहबे नाइट टाइम रे आउ किछि ता ऑर्गेनिज्म मध्य अछंती जो माने माने कहि परबो कोन डन आउ ड्यू माने संध्या बेलकु एवं भोर भोरु भी एक्टिव रहंती किछि ता ऑर्गेनिज्म आउ नक्चुरल कोन तो जानि छ तुमे एबे जंति मुसा कथा पढिले आमे असरपा माने देखि छ केबे सोइबा को पळै थिबो लाइट फाइट सब बंद करिकरी तापर हटात तुमे पळै आसी के लाइट लगा देलौ तीन चारटा असरपा बुलथे पसबे सेसे Nocturnal animal la rat pire semana active ruanti bujhila diurnal aur nocturnal kono yes ma'am okay edita word mone rakhibo bi question ase bele bele etaro होलियोफाइट्स जो उड़ा जानु चो एक्स्ट्रा जिन्स पिले सब बड़े पेन पेपर पाखे रखी था लिखी दो था ये जिन्स उड़ा सब बड़े पेन पेपर पाखे रखी था ये जिन्स उड़ा सब बड़े सब जिन्स भी बुक रे ना था एक्स्ट्रा जिन्स उड़ा तुम जोड़ा को हो जाने जो मैडम सर सब बड़े लिखो अब आउ गोटे वर्ड आसला पिले हेलियोफाइट्स ताको को आजे सन प्लांट adapted to bright light mane higher temperature madhe se mane kon higher temperature darkar photosynthesis pai high rate of respiration madhe se mane kara hala se mane ko heliophytes ko aje semti sheophytes a gote achanti eta likhila next asila sheophytes sheophytes shade plant ko aje taku shade shed सेड प्लांट माने अधिक टेंपरेचर दरकार नहीं लो या फिर इन माने बेसी इंटरमीडिएट टेंपरेचर मान को दरकार लो फोटोसिंथेसिस और रेस्पिरेशन और मेटाबॉलिक एक्टिविटी मध्ये मान कर लो बुझला यस मैम देखो आ गोटे आसिला इको लोकेशन एग्जांपल आसुचि कियारो ना हॉर्स सू बैट ए माने कोन करिवे प्रोसेस एवं एक्टिविटी हॉर्स सू बैट बैट माने जानु छ त बादुड़ी प्रोड्यूसेस हाई फ्रीक्वेंसी साउंड Detect the echoes produced from object on the same principle of sonar or sonar to locate the path. Echo location ताको कहा जाए. मैंने कौन करती usually bat मैंने रात्रि चरा था. से मैंने देखी पारंती थी. है ना जो मैंने usually रात्रि active से मैंने उनका आँखी की तरह active में जानी था पिले. है ना मैंने से मैंने देखी पारंती नहीं. So किमें थी ताले travel करती. से मैंने sound को respond करी कि नहीं travel करती बा उड़ती गोटे जगह रो आगे जगह को केमिति को साउंड को
ना सेमाने को साउंड को जोटा हाई फ्रिक्वेंसी साउंड गोटे निजे प्रोड्यूस करिबे सेटा जाईकरी बाजीकरी जो टू बैक आसिला ताकु ही सेमाने ये फॉलो करिकि चालिबे इकोस प्रोड्यूस फ्रॉम द ऑब्जेक्ट ऑन द सेम प्रिंसिपल हैला हाई फ्रिक्वेंसी साउंड प्रोड्यूस करिबे कोना हॉर्स टू बैट गोटे वर्ड हां गोटे ही वर्ड माने हॉर्स टू बैट ए भला लिखि परबो तुम देखो हॉर्स शू बैट बैट सही बैट को ही बादुड़ी को ही बुझाए ला बादुड़ी को ही बुझाए तो से माने कौन करंती अडॉप्टेशन से मानन करो इको लोकेशन हला हाइबरनेशन एस्टिमेशन बुझिलो ओके नेक्स्ट देखिवा पॉपुलेशन देखो कौन पॉपुलेशन रे हमें कौन कौन जिन पढ़ूजे पॉपुलेशन साइज पॉपुलेशन डेंसिटी देखिबा हमें तापरे डेथ रेट बर्थ रेट ए सब जिन पॉपुलेशन आछि नैटलिटी का को आ जाए देखो डिफाइंड एज द नंबर ऑफ ऑर्गेनिज्म बोर्न केते जण जन्म हेले पर यूनिट ऑफ पॉपुलेशन पर यूनिट टाइम इट इज कॉल्ड द बर्थ रेट नैटलिटी अर्थ कौन जन्म हार बर्थ रेट एटा मोर्टालिटी कौन पिले ना मृत्यु हार केते छुआ जो गोटे पॉपुलेशन गोटे पर्टिकुलर टाइम पीरियड रे मृत्यु बरण करछन सेटा होची कौन ता यूजुअली छुआ नाही पूरा लोकों को समस्त भाव एटे माने तुम्हारे मोर्टालिटी होची कौन डिफाइंड एज अ नंबर ऑफ ऑर्गेनिज्म डाई आमे ऑर्गेनिज्म को नबा डिफरेंट टाइप ऑफ ऑर्गेनिज्म मनुष्य मानक भाभी दियो बिली मानक कुकुर मानक समस्त अलग अलग पॉपुलेशन काउंट करा हबो इट इज कॉल्ड द डेथ रेट हला पॉपुलेशन डेंसिटी का कहवा नंबर ऑफ इंडिविजुअल पर यूनिट स्पेस इन ए गिवन टाइम इज कॉल्ड पॉपुलेशन डेंसिटी गोटे गिवन टाइम रे धर गोटे पांच वर्षर दिहला टाइम से भितरे पर यूनिट एरिया रे माने खाली भुवनेश्वर कथा धर निया हबो सेठी केते छुआ जन्मग्रहण कले एवं केते वयस्क लोक जे कोनसी कारण हो किछटा लोक मृत्यु बरण करचंती से हिसाब रे धर 2000 मसिया रे थिला सेठी केते ना 5000 लोक थिले 5000 रे आ 200 जण जन्मग्रहण करचंती आ एवं 2004 सुधा 5 वर्ष रो नउचे आमे 2004 सुधा केते लोक मृत्यु बरण करचंती 50 जण ताले तार कौन केते जन जन्म हेले केते जन मृत्यु हेले टोटल केते आसला से हिसाब रे तार पॉपुलेशन डेंसिटी टा मापा जाए माइग्रेशन ने पुनी दी प्रकार जिंस अछि एमिग्रेशन इमिग्रेशन एमिग्रेशन कौन पिले मूवमेंट माने मूविंग आउट ऑफ द इंडिविजुअल गोटे लोकटे धर इंडिया रु पळेला फ्रांस को एमिग्रेशन ताउ कहिबा फ्रांस रु किछि लोक आसिले इंडिया को इमिग्रेशन कनाडा रु किछि लोक आसिले इंडिया को इमिग्रेशन हला एइटु किछि लोक पळेले यूएस को इमिग्रेशन हला माइग्रेशन माने मूवमेंट ऑफ इंडिविजुअल इन और आउट ऑफ द पॉपुलेशन इज कॉल्ड माइग्रेशन इट मे बी इन ऑर्डर टू गेट फूड स्पेस शेल्टर जॉब एक्सेट्रा खाइबा पाइबा पई पार्टनर पाइबा पई चाकरी ते पाइबा पई किछि भी कारण जो हम ट्रैवल करथौ राइट या फिर बुलिबा पई मध्य एमिग्रेशन आ इमिग्रेशन कौन आम जब बाहर को जाऊे मूविंग आउट इमिग्रेशन जी आसुचे आम आम देश को कि आसुचारा कौन कौन इमिग्रेशन कहवा इमिग्रेशन कौन पॉपुलेशन इनक्रीज कर एन को कौन धरा हुए पॉपुलेशन डेंसिटी आम धरले टाइम स्मॉल टी कैपिटल एन पॉपुलेशन डेंसिटी मन रख टाइम स्मॉल टी देन इट्स डेंसिटी एट टाइम कौन डेंसिटी एट टाइम टी प्लस वन विल बी कैपिटल एन टी प्लस वन इक्वल्स टू एन वन
बी प्लस वन आउ डी प्लस सॉरी बी प्लस आई आउ डी प्लस ई आई माने कौन इमिग्रेशन ई माने कौन इमिग्रेशन हाँ अब बर्थ रेट डेथ रेट रहा उधर आ बोला मैम कहो अपन जमती कले कि नेटलिटी टाइम जदी बाहर करवा नंबर ऑफ बर्थ रेट टोटल नंबर ऑफ इंडिविजुअल सेमती जदी हमें डिजीज्ड लोकंकर नंबर बाहर करवा त बैम कोन कर परबे कि नंबर ऑफ अफेक्टेड इंडिविजुअल बाय टोटल नंबर ऑफ इंडिविजुअल ना डिजीज रो सेमती नै पर्टिकुलर डिजीज पुनी केते केते अलगा अलगा टाइप रो भी डिजीज अछि ना त डिजीज पई धरा होवे नै सेटा केवल जन्म एवं मृत्यु पई धरा होवे से जिनसटा नेटलिटी बा मोर्टेलिटी दीटा बाहर करा होवे Yes, ma'am. हाँ, population density होची n by s भी कोई परिवर्तन तुम्हें. n टा represent कौन करीबो total number, है ना? और s टा कौन? Area बा land जहाँ नहीं थी बा हमें space जोड़ा हुआ कोचे. बुझिला? Yes, ma'am. हाँ. पर ईयर को नहीं भी करें गोटे एग्जांपल दूसरी इन केस ऑफ ह्यूमन कॉमनली एक्सप्रेस आर द नंबर ऑफ बर्थ 1000 इंडिविजुअल इन ए पॉपुलेशन पर ईयर भाभी दियो है ना कि हजार लोग कौन ले जन्म ग्रहण कले द बर्थ रेट वाज केते हला ताले 33.2 फॉर ह्यूमंस पीरियड ऑफ 71 टू 71 धर आमे पूरा 10 वर्ष रो गोटे आमे 10 वर्ष रे बाहर करा होवे ना 10 वर्ष रे दस वर्ष को थे बाहर कराला तो सब वर्ष के जन्म ग्रहण करजार जन थे आई पांच जन आड हो जाती के हम तुम पांच बै हजार वन बै टू 50% बढ़ी भाया कही पारा आम ट्वेंटी लोटस लास्ट इयर थी तर एट न्यू प्लांट आड हो गले है सो आठ बै ट्वेंटी बुझ तो एट बै ट्वेंटी आम ना कौन तार ना बर्थ रेट पर इयर तेल के 0.4% बाहर से डेथ रेट के ट्वेंटी लोटस थिला लास्ट इयर चारिटा मरी गोटे वर्ष रे 4/20 जी है मैक्सिमम बर्थ रेट केमती अचीव हम जब आसला कौन कह अंडर आइडियल एनवायरमेंटल कंडीशन पोटेंशियल नाटालिटी कहुए बायोटिक पोटेंशियल कहुए लिखीद पोटेंशियल नाटालिटी म्यूट करो समस्ते पोटेंशियल नाटालिटी बा बायोटिक पोटेंशियल क्या कहुए पिले मैक्सिमम बर्थ रेट अ स्पेसिस कैन अचीव अंडर आइडियल एनवायरनमेंट सो पॉपुलेशन साइज तुम जान पार तो बर्थ केते जन्म ग्रहण कले प्लस इमिग्रेशन केते जन आसी टोटालिंग कर दबो बर्थ प्लस इमिग्रेशन केते हे चंती माइनस करबो सेतिरु कोन ना डेथ प्लस इमिग्रेशन मरी चंती केते जन आ बाहरु केते जन जाई चंती सेटा होची तुमरो साइज ड्यूरिंग टाइम इंटरवल जति कि टाइम भीतर दिया हेतिबो इमिग्रेशन इमिग्रेशन टाइम में जो T प्लस वन लिखा है जो T प्लस वन हाँ मैं सही था
टी प्लस वन डे होचे टाइम पीरियड आमे धरुचे यदि पाने आमे टाइम टा टी धरुचे आज्ञा ताले डेंसिटी तारा टी प्लस वन धरुचे आमे आज्ञा तापर एज पिरामिड आसला कौन केमती तार ग्राफिकल रिप्रेजेंटेशन रिप्रेजेंटेशन नुची तुमरा एक्सपैंडिंग गोटे स्टेबल गोटे और डिक्लाइनिंग पॉपुलेशन तीन प्रकार अछि एज पिरामिड एक्सपैंडिंग माने कौन बढ़ी बढ़ी चलतिबो पॉपुलेशन जोटी देखो एटी एक्सपैंडिंग स्टेबल कौन कहिबा गोटे टाइम पर नॉर्मल आसीबो देखो एठी तुम्हारे स्टेबल टाइप रे रहइबो गोटे टाइम पर नॉर्मल आसीबो डिक्लाइनिंग कोडा कहइबो डिक्लाइनिंग टाइप भला रहइबो आगुर कम थिला मझिर स्टेबल ला पूणी कमिला आ जोटा आगुर कम थिला तुम्हारे कम माने आगुर अधिक थिला एटा एटा धर आगुर तापर धीरे धीरे बढी बढी चलछि एबे आउरी बढी बढी चलछि एक्सपैंडिंग टाइप कहइबा ताकु स्टेबल कोण आगुर दिखत लागो एबे कोन हला कमी कमी धीरे धीरे स्टेबल हलाणी आ एकटा दियाड को ही देखो जाई छी भला मझीटा स्टेबल आगो एटा भी बढू छी एटा भी बढू छी मैम एक्सपैंडिंग और स्टेबल रो ग्राफ त एका अछि नाही एटा देखो एटा भी तळटा भी बड अछि तळ दिटा होछि कोन स्टेबल हे गलाणी तळ दिटा सेम हे गसलाणी देखो एटा कम थिला बढी बढी गला तापर स्टेबल हे गला declining population have a large population of older individual declining ta mane older bujho to ama population re kichita vayasko loko thibe seman ko ame older individual koiba so semanankar jodi number adhika achi seta ko declining population kouche semane jodi semane mari gale tapre kon hobo young population kom achanti amar jodi reproduction no hochi tale decline karibara chances adhika achi stable population kon more even distribution of age group माने सब एज ग्रुप रे डिस्ट्रीब्यूट जो है एक नंबर माने मध्य वयस्क जी अच्छा यंग पीपल भी सेती के अच्छा ओल्ड पीपल भी सेती के अच्छा स्टेबल ताको आ रैपिड एक्सपैंडिंग पॉपुलेशन का कहबा कंटेन ए लार्ज पॉपुलेशन ऑफ यंग इंडिविजुअल यंग माने बहुत जन अच्छा तो यंग माने तो बहुत दिन आरी बंचिबे ना एवं से माने रिप्रोडक्शन मध्य करिवे तो आगो को बढ़िवार चांसेस बहुत अधिक आछ बुझला एटा तीन प्रकार गोटे पोस्ट रिप्रोडक्टिव रिप्रोडक्टिव आउ प्री रिप्रोडक्टिव प्री रिप्रोडक्टिव माने कोन रिप्रोडक्शन पूर्वर कथा को से आ प्री प्रोडक्शन जोडा पे चली छि जो पॉपुलेशन रो पोस्ट रिप्रोडक्टिव कोन जोडा आगु को हबर अछि धरो तीन प्रकार एटा रहिला रिप्रोडक्टिव टू अधिक आसीबो एक्सपैंडिंग स्टेबल आउ डिक्लाइनिंग रो अर्थ कोन ऊपर आसे माने एक्सपैंडिंग कोटा जोथरे यंग इंडिविजुअल एथिरे यंग इंडिविजुअल बहुत अधिक आछन एटा एक्सपैंड करी करी चल छै हला एथि जति किला देखो बढी बढी चल छै एक्सपैंडिंग स्टेबल कोन स्टेबल रहौ छी मोर इवन डिस्ट्रीब्यूशन ऑफ एज ग्रुप सब एज ग्रुप रो सब वाडे अछनती हला डिक्लाइनिंग कौन जो थे ओल्ड एज ग्रुप वाला बेसी थे यंग वाला कम थे डिक्लाइन डिक्लाइनिंग रो ग्राफ रेट के भूल कर छी से एटा एक्चुअली एम्प्टी हबा कथा ए त समान हे जबा कथा बुझिलो पिले ते की तापर सेक्स रेशियो को जीवा यस मैम सेक्स रेशियो रे हमें केमती रेफर करछे यूजुअली मेल टू फीमेल करथौ हजारे मेल रे केते फीमेल तेरा को सेक्स रेशियो बोली कहा जाय हैला हजारे मेल रे केते फीमेल किंतु को जगह रे एक्सेप्शन भी देखा जाय यदि हजारे मेल रे अधिक फीमेल होथु सेक्स रेशियो ऑफ ए पॉपुलेशन रेफर टू द नंबर ऑफ फीमेल एंड मेल पर 1000 इंडिविजुअल जेमती कहि परबा 933 फीमेल्स पर 1000 मेल इन आवर कंट्री
2001 ରେ ଥିଲା ଏବେ କଣ ଅଛି ଦେଖାଯିବ ସେଟା ଏବେ 2021 ରେ କରାଗଲେ ମେଲ୍ ଆଣ୍ଡ ଫିମେଲ୍ ଆର୍ ୟୁଜୁଆଲି ଇକ୍ୱାଲ ନମ୍ବର ପାଇବାଟା ସବୁବେଳେ ସମାନ ନୁହେଁ ହେଲା ବହୁତ ଗୁଡାଏ ତାର ରିଜନ ଅଛି କଣ ପାଇଁ ଇକ୍ୱାଲ ପାଉନି ଆମେ ରିପ୍ରଡକ୍ଟିଭ ହେଲ୍ଥରେ ଏଇ ଜିନିଷ ଅଛି ପଢିଲେ ସେଗୁଡା ଜାଣିବ ହେଲା ତଥାପି କହୁଛି ଗୋଟେ ଦୁଇଟା ଏକ୍ସାମ୍ପଲ ଯେମିତି ଦେଖ ସ୍ପର୍ମ କାଉଣ୍ଟ ସେମ୍ ଥାଏ ସବୁ ଇଏ ପାଇଁ ସ୍ପର୍ମ କାଉଣ୍ଟକୁ ନେଇକି ମାନେ ତୁମେ ଦେଖିବ ସ୍ପର୍ମ ପାଇଁ ଏଗ୍ର ଆଫିନିଟି ସବୁ ସ୍ପର୍ମ ପାଇଁ ଏଗ୍ର ଆଫିନିଟି ମଧ୍ୟ ଇକ୍ୱାଲ ରହିବ ଏମିତି ନାହିଁ କି ଗୋଟେ ପର୍ଟିକୁଲାର ସ୍ପର୍ମକୁ ସେ ଆଟ୍ରାକ୍ଟ କରିବ ଆଉ ସ୍ପର୍ମକୁ କରିବନି ସେମିତି ନୁହେଁ ୱାଇ ସ୍ପର୍ମ ପାଇଁ ଯେତିକି ତାର ଆଫିନିଟି ଏକ୍ସ ସ୍ପର୍ମ ପାଇଁ ବି ସେତିକି ଆଫିନିଟି ରହିବ କାହାର ଏଗ୍ର ତାହେଲେ ୱାଇ ସ୍ପର୍ମ ଫର୍ଟିଲାଇଜ୍ କରିବାର ଚାନ୍ସେସ୍ ଯାହା ଏକ୍ସ ସ୍ପର୍ମ ବି ଫର୍ଟିଲାଇଜ୍ କରିବାର ଚାନ୍ସେସ୍ ଥାଏ ତାହେଲେ ତଥାପି ମଧ୍ୟ ମେଲ୍ ଆଉ ଫିମେଲ୍ ଚାଇଲ୍ଡରେ କାହିଁକି ମାନେ କମ୍ ଅଧିକା ରହୁଛନ୍ତି ଫାର୍ଷ୍ଟ ଜିନିଷ ହେଲା ଯାହା ଆମର ଆଗରୁ ଯେମିତି ରହି ଆସିଛି ଧର ବହୁତ ଅଧିକା ମେଲ୍ ଅଛନ୍ତି କମ୍ ଫିମେଲ୍ ଅଛନ୍ତି ସେଟା ଗୋଟେ ରିଜନ୍ ତ ଆଗକୁ ଆଗକୁ ମଧ୍ୟ ସେଇ ଜିନିଷ ଚାଲୁଛି ସେକେଣ୍ଡ ଜିନିଷ ମଝିରେ ଶୁଣିଥିବ ବହୁତ ଭ୍ରୂଣ ହତ୍ୟା ହେଲା କଣ ଫିମେଲ୍ ଚାଇଲ୍ଡ ଫିମେଲ୍ ଫର୍ଟିସାଇଡ୍ କରାହେଲା ତା ଫଳରେ ଫିମେଲ୍ ମଧ୍ୟ ଡିକ୍ରିଜ୍ କରିଯାଇଛନ୍ତି ତୃତୀୟ ଜିନିଷ ଯେତେ ଆମର ପ୍ରେଗନେନ୍ସି ହେଇଥାଏ ପୁରା 1 ଇୟର୍ରେ ତାର 1/5 ପ୍ରେଗନେନ୍ସିକୁ କଣ କରାଯାଏ ଆବୋର୍ଟ କରାଯାଏ ତ ସେଥିରେ କଣ ଫିମେଲ୍ କି ମେଲ୍ ଥିଲା ସେଟା ଆମେ ଜାଣିନଥିଲୁ ରାଇଟ୍ ତ ତା ହିସାବରେ ବି ବହୁତ ଗୁଡାଏ କଣ ମେଲ୍ ଫିମେଲ୍ ଆବୋର୍ଟ ହେଇଯାଇଛନ୍ତି ଏଇସବୁକୁ ଦେଖିବାକୁ ଗଲେ ଲାଷ୍ଟକୁ ତୁମର କଣ ହୁଏ ଆଇଦର ଫିମେଲ୍ ଅଧିକା ହବ ମେଲ୍ କମ୍ ହବ ୟା ଫିର୍ ମେଲ୍ ଅଧିକା ହବ ଫିମେଲ୍ କମ୍ ହବ ବଟ୍ ଡ୍ୟୁ ଟୁ ସମ୍ ସ୍ପେସିଫିକ୍ ରିଜନ୍ ଲାଇକ୍ ଫିମେଲ୍ ଫର୍ଟିସାଇଡ୍ ଫିମେଲ୍ କମ୍ ହେଇସାରିଛନ୍ତି ଅଲରେଡି ହେଲା ଆଉ ଏବେ ଯଦି ସେଇ ଜିନିଷ କଣ୍ଟିନ୍ୟୁ ନ ହଉଛି ଆଉ ଦେନ୍ ଫ୍ୟୁଚର୍ରେ ପୁଣି ଥରେ ଫିମେଲ୍ ମେଲ୍ ମାନେ ପୁରା ଇକ୍ୱାଲ୍ ତ କହିବାନି କିନ୍ତୁ ଏମିତି କହିପାର ତୁମେ 40-50 କମ୍ ରେସିଓଟା ମେଣ୍ଟେନ୍ ହେଇକି ରହିବ ହେଲା ବହୁତ କମିଲେ ଚିନ୍ତାର ବିଷୟ ଏଇଟା ଥିଲା ପିଲେ ଏଜ୍ ପିରାମିଡ୍ ସେ ଆବ୍ରିଭିଏସନ୍ ଗୁଡାର ଏଇଠି ଦିଆ ହେଇଯାଇଛି ଏନ୍ ଟି କଣ ପପୁଲେସନ୍ ଡେନ୍ସିଟି ଆଫ୍ଟର ଟାଇମ୍ ଟି ଏନ୍ ଜିରୋ କଣ ପପୁଲେସନ୍ ଡେନ୍ସିଟି ଆଟ୍ ଟାଇମ୍ ଜିରୋ ଜିରୋରୁ ଯୋଉ ଷ୍ଟାର୍ଟ କରିବା ଆର୍ କଣ ଏଣ୍ଟ୍ରିନ୍ସିକ୍ ରେଟ୍ ଅଫ୍ ନ୍ୟାଚୁରାଲ ଇନକ୍ରିଜ୍ ଆଉ ଇ ହଉଛି ଦ ବେସ୍ ଅଫ୍ ନ୍ୟୁଟ୍ରାଲ ଲଗାରିଦିମ୍ ଛାଡ଼ିଦେବ ଏଇଟା ଦେଇନି ତୁମର ଖାଲି ତାର ଆବ୍ରିଭିଏସନ୍ ଦେଇଛି ବାୟୋଟିକ୍ ପୋଟେନ୍ସିଆଲ କାହାକୁ କୁହାଯାଏ କହିଲି ଲେଖିଲ ସମସ୍ତେ ପପୁଲେସନ୍ ଇଣ୍ଟ୍ରାକ୍ସନ୍ ତାପରେ ଆସିଲା ଏବେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପପୁଲେସନ୍ ଇଣ୍ଟ୍ରାକ୍ସନ୍ ନେକ୍ସଟ କ୍ଲାସ୍ ପଢିବା Yes, ma'am. Okay. Mane pakeba population interaction padhiba na next time. ମିକ୍ସିକି ଅଛି କି ଅଛି ପିଲେ କୋଶ୍ଚିନ୍ ହେଲା ସେଇ ହିସାବରେ ଦେଖ ଗ୍ରୁପ ଚେକ୍ କର ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର କୁହ
Lichens are well-known combination of an algae and a fungus, where fungus has an symbiotic relation, na parasitic, na epiphytic, na saprophytic. मैम ऑप्शन सी सी सिंबायोटिक रिलेशनशिप आ जोठी तुम्हारा फंगस एल्गी सहित रिलेशन कला सेई प्रकार रिलेशन सेई प्रकार सिंबायोटिक रिलेशन को लाइकेंस को आ जाय हला एठी आ गोटे जिंस कहिबी फंगस दी प्रकार सिंबायोटिक रिलेशन करले पले लेखो एउडा गोटे हला तुम्हारा लाइकेन आ गोटे कोन के जानिचो गोटे हला लाइकेन फंगस रा रिलेशन लाइकेन सोची कहाँ रा फंगस रा अल्गी सही तो तकु लाइकेन कोचे सिंबायोटिक रिलेशन आउ गटे फंगस रा मैंने बड़ा बड़ा प्लांट रा रूट सही तो रिलेशन सेटा होची माइकोराइजा माइकोराइजा है ना मैंने रखा दी टा भीतर कोटा भी आसे तापर असला मैक्सिमम ग्रोथ रेट ऑकर्स इन डैश ऑप्शन सी सी एक्सपोनेंशियल यस जोन ऑफ एटमॉस्फेयर नियर द अर्थ सरफेस इज ट्रोपोस्फीयर स्ट्रेटोस्फीयर मेसोस्फीयर थर्मोस्फीयर ओजोन लेयर टा कोठी थाए स्ट्रेटोस्फीयर रे यस स्ट्रेटोस्फीयर रे एरोप्लेन माने कोठी उडंती ट्रोपोस्फीयर रे जेट आउ रॉकेट टाइप रो स्ट्रेटोस्फीयर उडंती हैला स्ट्रेटोस्फीयर तळ लेयर बुझिला In which one of the following habitats does the diurnal temperature of soil surface vary most? Forest na grassland na desert na shrubland. Desert. Photosynthetically active radiation PAR represents the following range of wavelength. 400 रो 700 नैनोमीटर जानि पाव एटा सी टाला सी एटा सी टेरेस्ट्रियल एनिमल मस्ट बी एबल टू कंजर्व वाटर ना एक्टिवली पंप सॉल्ट आउट थ्रू आउट द स्किन ना एक्सक्रीट लार्ज अमाउंट ऑफ सॉल्ट ना एक्सक्रीट लार्ज अमाउंट ऑफ वाटर सीड लार्ज अमाउंट ऑफ वाटर रिन्यूअल मैम डी सी ए हब कंजर वाटर टेरेस्ट्रियल एनिमल मस्ट बी एबल टू कंजर यस मैम कीस्टोन स्पीशीज का को आ जाए species eta hochi 4 dd species which makes up only a small proportion of the total biomass of a community yet has a huge impact on the community's organization and survival nije kom mane productivity douthubo hala kintu bahut important role play karuthubo taku keystone paibo ecology was coined by Reiter, very good. D. Animals have the innate ability to escape from the predation. Option C, ma'am. C, C, haba, theek achi. Poison fangs in snake. Phona, phona. Yes, ma'am. Ability of the venus fly trap. Venus fly trap kao koi ba ame? Insectivorous plant to capture insect is due to
अगर प्रेशर चेंजेस यस तापर 10 नंबर कहला पिले जंक्शन ऑफ द टेरिटोरीज ऑफ टू डिफरेंट हैबिटेट इज नोन एज एज इफेक्ट इकोटोन एज इफेक्ट पढ़ी ना लास्ट क्लास yes, ma'am. दीटा जो मिसुवा से पर्टिकुलर जगह को इकोटोन कहवा से डाइवर्सिटी बहुत अधिक देखा जाए स्मॉल फिश गेट स्ट्रक नियर द बॉटम ऑफ द शार्क एंड डिराइव्स इट्स न्यूट्रिशन फ्रॉम इट दिस काइंड ऑफ एसोसिएशन इज नोन एज कमेंसलिज्म ना पढ़ा नेक्स्ट क्लास पढ़ा न्यूमेटोफोर्स are present or common in pneumato pneumatic case of asla mane janibo air related achi hai na pneumatic bone ko manakar thai pakhi manakar thai am manakar gallery madhyo achi pneumatic bone jo bone bitare kon pavan na thai hai na air thai halka kare bape samdi pneumato force kodi daibo halophiles हाइड्रोफाइट्स कोठी रहइबो हाइड्रोफाइट्स हालोफाइल्स नहीं हालोफाइल्स अब एटा 14 नंबर को व्हिच ऑफ द फॉलोइंग करेक्टली रिप्रेजेंट एन ऑर्गेनिज्म एंड इट्स इकोलॉजिकल नीचे दीटा देला इथी वैलिसनेरिया पॉन्ड आउ डायरेक्ट लोक्यूस एंड डेजर्ट तापर आउ दीटा देई छि तुम्हारो प्लांट लाइस आउ लीफ सी हब प्लांट लाइस एंड लीफ रो आगे पठे दो जी annual migration does not occur in case of salamander migrate karanti nahi formula related joda aichi seta am next class detail tike padhiba hala jemti 16 number dela नीचे ओवरलैप इंडिकेट 17 नंबर शेयरिंग ऑफ वन और मोर रिसोर्सेस बिटवीन द टू स्पीशीज डी हब आंसर है ना प्लेइंग मैंटिस इज अ गुड एग्जांपल ऑफ प्लेइंग मैंटिस टा कहर कैमोफ्लेज आज पढ़ लेना 19 को 19 उन्नीस नंबर आंसर को एडप्टेशन हाइबरनेशन यस तापरे 20